Everyone, welcome or welcome back to my mini vlog. So ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆମେମାନେ ଆଜି ଆସିକି ପହଞ୍ଚି ଯାଇଛୁ ବରଗଡ଼ରେ। ଏଠି ଆକ୍ଚୁଆଲି ଧନୁଯାତ୍ରା ପଡ଼ିଥିବାରୁ ଆମେ ସେ ଧନୁଯାତ୍ରା ପାଖାପାଖି ରୁମ୍ଟା ନେଇଥିଲୁ। ତ ପ୍ରଥମେ ଆମେ ପଳେଇଥିଲୁ ସେଇ ହୋଟେଲକୁ। ସେଠି ଯାଇକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ନୃସିଂହନାଥକୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆମ ରୁମ୍ଠୁ 110 କିଲୋମିଟର ଡିଷ୍ଟାନ୍ସ ଥିଲା। ଆମେ ସେଠି ଗୋଟେ ଗାଡ଼ି ବୁକ୍ କରିଦେଇଥିଲୁ, ଯେଉଁଟାକି ଆମେ ୱେଟ୍ କରୁଛୁ ଗାଡ଼ିକୁ। ସେଠି ଗାଡ଼ି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ସେଠିକି ଦର୍ଶନ କରିବାକୁ ଯିବାକୁ। ସେଠି ଗଲାବେଳକୁ ପ୍ରଥମେ ଆମକୁ ଏମିତିକା କିଛି ଆଟମୋସ୍ଫିୟର ଦେଖିବାକୁ ମିଳିଥିଲା, ଯେଉଁଠିକି ବହୁତ ଚେରମୂଳି ଆଉ ଔଷଧୀୟ ଜିନିଷ କିଛି ବିକ୍ରି କରୁଥିଲେ ବାହାରେ ମାଉସୀମାନେ। ତ ଏଇଠି ଟ୍ରାଇବାଲ ଲୋକମାନେ ବହୁତ ସାରା ଅଛନ୍ତି, ଯେଉଁଟାକି ଆଦିବାସୀ ଲୋକ ଯେଉଁ କୁହନ୍ତି, ବହୁତ ସାରା ଅଛନ୍ତି ଏଠି। ପ୍ରାୟତଃ ସେଇମାନଙ୍କୁ ହିଁ ଦେଖିବାକୁ ମିଳିବ ଏଇ ଜାଗାରେ। ତ ଲେଟ୍ ନ କରିକି ଆମେ ମନ୍ଦିର ଭିତରକୁ ପଳେଇଥିଲୁ, ଯେଉଁଟାରେ କି ମନ୍ଦିର ବାହାରଟା ବହୁତ ହି ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ, ଆଗକୁ ଆଗକୁ ଆହୁରି ବି ବହୁତ ସୁନ୍ଦର ଜିନିଷ ଅଛି, ଆପଣମାନେ ଏଣ୍ଟ୍ରି କଲା ପରେ ଜାଣିପାରିବେ। ତ ଏଇଠି ଏମିତି କିଛି ତାର ଏଣ୍ଟ୍ରି ଗେଟ୍ଟା ଏମିତି ଥିଲା। ରାଇଟ୍ ସାଇଡ଼୍ରେ ଭୋଗରାଗ ବିକ୍ରି ହେଉଥିଲା ଆଣ୍ଡ ଗୋଡ଼ ଫୋଡ଼ ଧୋଇବାକୁ ବି ସେଇଠି କିଛି ଥିଲା ତାଙ୍କର ଇଏ। ଏଠି ଲାୟନ୍ ଗେଟ୍ ବୋଲି ପ୍ରଥମେ ଲେଖା ହେଇଥିଲା। ସେ ଭିତରକୁ ଏଣ୍ଟ୍ରି କଲା ପରେ କିଛି ଏମିତି ସିଢ଼ି ଥିଲା। ଆମେ ଜାଣିନଥିଲୁ ଯେହେତୁ ରାସ୍ତା। ତ ଗଲାବେଳକୁ କହିଲେ କି ଉପରେ ଠାକୁର ନାହାନ୍ତି, ତଳେ ଅଛନ୍ତି ଲେଫ୍ଟ ସାଇଡ଼୍ରେ। ତ ଆମେ ଯେତିକି ସିଢ଼ି ଚଢ଼ିକି ଯାଇଥିଲୁ, ପୁଣି ଥରେ ବ୍ୟାକ୍ କଲୁ। ତାପରେ ଆସିଲା ପରେ ଏଇଠି ବାହାରେ ଗୋଟେ ଏମିତି ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଅଛି। ଏତେ ବଡ଼ ଗୋଟେ ମହାବୀରଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ଯେଉଁଟାକି ବହୁତ ସୁନ୍ଦର ଥିଲା। ଏଇଟା ହେଉଛି ଗନ୍ଧମର୍ଦ୍ଦନ ହିଲ୍। ଗନ୍ଧମର୍ଦ୍ଦନ ହିଲ୍ର ହିଁ ତଳେ ହିଁ ଅଛି ଏଇ ମନ୍ଦିରଟା, ଯେଉଁଟାକି ଗୋଟେ ସାଇଡ଼୍ରେ ଅଛି ନୃସିଂହନାଥଙ୍କ ଟେମ୍ପଲ୍ ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ଅଛି ବାବା ହରିଶଙ୍କରଙ୍କର ଟେମ୍ପଲ୍। ତ ସେଇ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା। ତ ଝରଣା ଫରଣା ଯାହା ଅଛି, ମୁଁ ଟିକେ ଟିକେ ସୁଟ୍ କରିନେଇଥିଲି ସେଠି। ତାପରେ ଦର୍ଶନ କରିକି ଆସିଲା ପରେ ଆମେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟକୁ ପଳେଇଥିଲୁ ଖାଇବା ପାଇଁକା। ସେଠି ଖାଇସାରିବା ପରେ ଆମର ହୋଟେଲକୁ ଫେରି ଯାଇଥିଲୁ। ତ ଲଙ୍ଗ ଭିଡ଼ିଓ ୟାର ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି, ତ ଲଙ୍ଗ ଭିଡ଼ିଓ ଅପେକ୍ଷାରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।